Hello everyone, welcome and welcome back to my mini vlog। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନାଇବା ପୁରା ଘରୋଇ ଷ୍ଟାଇଲ୍ରେ ମିକ୍ସ ପନିର ଭେଜ୍। ତ ସେଥିପାଇଁ ମୁଁ ଏଠି ପରିବା ତକ କାଟି ଦେଇଛି ଆଉ ଏଇଠି ମୁଁ ପନିରକୁ ବି କାଟି ଦେଇଥିଲି। ଗ୍ରୀନ୍ ମଟରକୁ ସିଝିବା ପାଇଁ ବସାଇ ଦେଇଥିଲି। ଆଉ ମୁଁ ମସଲାରେ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପନିର ମସଲା, ଲୁଣ, ଗୋଟା ଗରମ ମସଲା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା, କଟା ପିଆଜ, କିଛି ଟମାଟୋ ଆଉ କିଛି ବଟର। ତାପରେ ଆମେ ତେଲରେ ପନିର ସବୁ ଛାଣିଦେବା ଆଉ ବିନ୍କୁ ବି ଛାଣିଦେବା। ତାପରେ କିଛି କ୍ୟାପ୍ସିକମ୍କୁ ବି ମୁଁ ଏଇଠି ଛାଣି ଦେଇଛି ଆଉ କିଛି ଆଳୁକୁ ବି ମୁଁ ଛାଣି ଦେଇଛି। ତାପରେ ସେଇ ସେମ୍ କଡ଼େଇରେ ମୁଁ କିଛି ବଟର୍ ଦେଇଛି। ବଟର୍ ମେଲ୍ଟ ହେଇଗଲା ପରେ ସେଥିରେ ମୁଁ ଗୋଟା ଗରମ ମସଲା ଦେଇଥିଲି। ତାପରେ କିଛି ପିଆଜ ଆଉ କଞ୍ଚା ଲଙ୍କା ଦେଇଛି। ତ ସେସବୁକୁ ଭଲରେ ଆମେ ଭାଜିଦେବା। ତାପରେ ଏଠି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା ଆଉ ଭଲରେ ତାକୁ ଗୋଳେଇଦେବା। ତାପରେ ସେଥିରେ ମୁଁ କିଛି ମସଲା ଆଡ଼୍ କରିଛି, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କିଛି ପନିର ମସଲା। ତାପରେ ଆକୁ ଭଲରେ ଆମେ କଷିଦେବା ଆଉ ଟିକେ ପାଣି ପକାଇଦେବା। ତ ପାଣି ପକାଇକି ଆମେ ମସଲାକୁ ଭଲରେ ମିକ୍ସ ମିକ୍ସ କରିଦେବା। ତାପରେ ମସଲା ଏଇଠି କଷି ହେଇଗଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ତ ଟମାଟୋ ପକାଇକି ଭଲରେ କଷିଦେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତ ଏଠି ଆମର ଟମାଟୋ ପୁରା ସିଝି ଯାଇଛି। ତ ଆମେ ଏଥିରେ ସବୁ ପରିବା ତକ ପକାଇଦେବା। ପରିବା ପକାଇକି ୟାକୁ ମସଲା ସହିତ ଭଲରେ କଷିଦେବା। ତାପରେ ଏଥିରେ ସିଝେଇକି ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ଦେଇକି ପୁଣି ୟାକୁ ଭଲରେ କଷିଦେବା, ଯେମିତିକି ମସଲା ସହିତ ପରିବା ତକ ସବୁ ମିଶିଯିବ। ତାପରେ ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଠି ଆମର ପନିର ମିକ୍ସ ଭେଜ୍ ପୁରା ରେଡ଼ି ହେଇଗଲା। ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।